ଦେଖନ୍ତୁ ଏ ପୋଲିସ ଭାଇଙ୍କୁ ଆଇନ କାନୁନ ନେଇ ଯେତେ କଠୋର ହେବାକୁ ପଡ଼େ, ବେଳେବେଳେ ମାନବିକତାର ମୂଲ୍ୟବୋଧ ବୁଝି ସେହି ଅନୁସାରେ କାର୍ଯ୍ୟ କରିବା ଭଳି ଦକ୍ଷତା ରଖିଥିବା ଏହି ପୋଲିସ ଆଜି ସମସ୍ତଙ୍କର ନମସ୍ୟ ପାଲଟିଛନ୍ତି। ଏହି ପୋଲିସ ଜଣଙ୍କ ଠାରୁ କିଛି ଶିଖିବାକୁ ମିଳେ ସମାଜକୁ। ଏହି ଦୃଶ୍ୟ ଦେଖିଲେ ଆପଣ ବୁଝିଯିବେ, ଜଣେ ପୋଲିସ ହେଲେ ମଧ୍ୟ ଆଇନ କାନୁନର ପରିଧିର ବାହାରକୁ ଯାଇ ମାନବିକତାର ମୂଲ୍ୟବୋଧକୁ ବୁଝି ଅନ୍ୟକୁ ହାତ ବଢ଼େଇ ସାହାଯ୍ୟ କରିବାରେ ତିଳେ ହେଲେ କୁଣ୍ଠା ପ୍ରକାଶ କରିନପାରୁଥିବା ଭଳି ଦକ୍ଷତା କେତେଜଣ ପୋଲିସଙ୍କର ଅଛି ସେ କଥା ହୁଏତ ଗଣନା ପରେ ଜଣାଯିବ, କିନ୍ତୁ ଏ ଦୃଶ୍ୟ ଯେ କେହି ଦେଖିବ ଏହି ପୋଲିସକୁ ସଲାମ ନିଶ୍ଚିତ କରିବ। ଦୃଶ୍ୟ କହେ ଏହା ଏକ ରେଲୱେ ଷ୍ଟେସନର ଦୃଶ୍ୟ। ଦୁଇ ଜଣ ବୃଦ୍ଧା ଚଢ଼ିପାରିବେ ନାହିଁ ଉପରକୁ, ପାହାଚ ଉପରକୁ ଯିବାକୁ ପଡ଼ିବ ବୃଦ୍ଧାଙ୍କୁ। ଏଠି ଏସ୍କାଲେଟରର ସୁବିଧା ମଧ୍ୟ ନାହିଁ। କିଛି ସମୟ ପରେ ଏମାନଙ୍କ ଦୁର୍ଦ୍ଦଶା ବୁଝିପାରିଲେ ଏହି ପୋଲିସ ଜଣକ। ତାପରେ ଦେଖନ୍ତୁ ହଠାତ୍ ଜଣେ ବୃଦ୍ଧାଙ୍କୁ ଉଠାଇ ନିର୍ବିକାର ଭାବରେ ପାହାଚ ଚଢ଼ିବାରେ ଲାଗିଲେ ପୋଲିସ ଜଣକ। ଶେଷରେ ନିର୍ଦ୍ଦିଷ୍ଟ ସ୍ଥାନରେ ବୃଦ୍ଧାଙ୍କୁ ଓହ୍ଲାଇ ଦେଲେ ପୋଲିସ ଜଣକ। ତେବେ ପ୍ରଶ୍ନ ଉଠେ, ଏଭଳି ମାନବିକତାର ମୂଲ୍ୟବୋଧକୁ ବୁଝୁଥିବା ଏବଂ ଖାକି ପୋଷାକରେ ଆଇନ କାନୁନକୁ ନିର୍ଭୀକ ଭାବରେ ପାଳନ କରୁଥିବା ଆମ ଦେଶର ସମଗ୍ର ପୋଲିସ ବାହିନୀ ଭିତରେ କେତେଜଣ ମିଳିବେ ଏହିଭଳି ବ୍ୟକ୍ତିତ୍ୱ? ତେବେ ସେ ଯାହା ହେଉ, ସମଗ୍ର ପୋଲିସ ବାହିନୀ ପାଇଁ ଜଣେ ପ୍ରତୀକ ହୋଇ ଏ ଭାଇ ଦେଖାଇଛନ୍ତି ପ୍ରକୃତରେ ପୋଲିସ କ'ଣ କରିପାରେ।